Welcome to our YouTube channel Tarini solar. ଆଜି ଆମେ ରିଭ୍ୟୁ କରିବା ସୋଲାର ସିନଫିନ୍ ଏସି ବିଷୟରେ। ମାର୍କେଟରେ ଇଲେକ୍ଟ୍ରିକ୍ ଏସି ବହୁତ ସାରା ଅଛି। ଆମେ ସୋଲାର ଏସି କାହିଁକି ପରଚେସ୍ କରିବା, ୟାର ବେନିଫିଟ୍ ଆଜି ଏଇ ଭିଡ଼ିଓରେ ଜାଣିବା। ଖରା ଦିନରେ ଗରମରୁ ବଞ୍ଚିବା ପାଇଁ ଆମେ ଏସି କିଣିଥାଉ କିମ୍ବା ପ୍ଲାନ୍ କରିଥାଉ। କିନ୍ତୁ ଯେଉଁମାନଙ୍କ ପାଖରେ ଅଲରେଡ଼ି ଏସି ଥାଏ, ସେମାନେ କମ୍ପ୍ରୋମାଇଜ୍ କରିକି ଏସି ଚଲେଇଥାନ୍ତି, କାରଣ ବିଲ୍ ବହୁତ ଆସିଯାଇଥାଏ। ଏବଂ ଯେଉଁମାନେ ନୂଆ ଏସି କିଣିବାକୁ ପ୍ଲାନ୍ କରିଥାନ୍ତି, ଖାସ୍ କରି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଏସିର ଅତ୍ୟଧିକ ବିଲ୍ ଆସିବ ଭାବି ଏସି ନ କିଣି କୁଲର୍ ହିଁ କିଣି ଦିଅନ୍ତି। ଏସବୁ ସିଚୁଏସନ୍ରେ ସୋଲାର ଏସି ହିଁ କିଣିବା ଆପଣଙ୍କ ସ୍ମାର୍ଟ we ହେବ। ଆଜି ଆମେ ଏଇ ଭିଡ଼ିଓରେ ସିନଫିନ୍ ଏସିର ସ୍ପେସିଫିକେସନ୍ ଆଉ ୟୁଜିଂ ବିଷୟରେ ଜାଣିବା। ସିନଫିନ୍ AC two types of model ଆସୁଛି, ଯେଉଁଟାକି ଇ ମଡ଼େଲ୍ ଆଉ ଏସ୍ ମଡ଼େଲ୍। ଇ ମଡ଼େଲ୍ରେ ତିନିଟା ଭେରିଏଣ୍ଟ ଆସୁଛି। ଫାର୍ଷ୍ଟ ହେଉଛି ଆୟୁର୍ବେଦା, ସେକେଣ୍ଡ ହେଉଛି ହଟ୍ ଆଣ୍ଡ କୁଲ୍, ଥାର୍ଡ଼ ହେଉଛି ମ୍ୟାଜିକ୍ କୁଲ୍। ଏବଂ ଏସ୍ ମଡ଼େଲ୍ରେ ରେଡ଼ିଗୋ ମଡ଼େଲ୍ ହିଁ ଆସୁଛି। ସିନଫିନ୍ ମ୍ୟାଜିକ୍ କୁଲ୍ରେ 1.5 ଟନ୍, 2 ଟନ୍, 2.5 ଟନ୍ର ଏସି ଭେରିଏଣ୍ଟ ଆସୁଛି। ସିନଫିନ୍ ଆୟୁର୍ବେଦା କେବଳ ଗୋଟେ ହିଁ ମଡ଼େଲ୍ ଆସୁଛି 1.5 ଟନ୍ର। ଏବଂ ସିନଫିନ୍ ଇ ମଡ଼େଲ୍ର ଲାଷ୍ଟ ଭେରିଏଣ୍ଟ ହେଉଛି ହଟ୍ ଆଣ୍ଡ କୁଲ୍, ଯେଉଁଟାକି ଗୋଟିଏ ହିଁ ଭେରିଏଣ୍ଟ ଆସୁଛି 1.5 ଟନ୍ର। ସିନଫିନ୍ର ଏସ୍ ମଡ଼େଲ୍ ରେଡ଼ିଗୋ ଆପଣଙ୍କୁ 1.5 ଟନ୍ର ହିଁ ମିଳିବ। ଏବେ ଜାଣିବା ଏସ୍ ମଡ଼େଲ୍ ସିନଫିନ୍ ରେଡ଼ିଗୋ ବିଷୟରେ। ସେଥିରେ ଆପଣଙ୍କୁ 2 କିଲୋୱାଟ୍ର ସୋଲାର ପ୍ୟାନେଲ୍ ରିକ୍ୱାର ହେଉଛି, ଟୁ ବ୍ୟାଟେରୀ ରିକ୍ୱାର ହେଉଛି। ଆପଣଙ୍କୁ ସୋଲାର ପ୍ୟାନେଲ୍ 2 କିଲୋୱାଟ୍ ସହିତ ଆପଣଙ୍କୁ ଟୁ ବ୍ୟାଟେରୀ ଜଏଣ୍ଟ କରିକି ହିଁ ମେସିନ୍ ଚାଲିପାରିବ। ସିନଫିନ୍ ସୋଲାର ଏସି ଇ ମଡ଼େଲ୍ ତିନିଟା ଭେରିଏଣ୍ଟ ଆପଣଙ୍କ ନର୍ମାଲ୍ ଲାଇନ୍ରେ ବି ଚାଲିପାରିବ ଏବଂ ସୋଲାର ଇନଭର୍ଟରରେ ବି ଚାଲିପାରିବ। ଡିସ୍କସନ୍ କରିବା ଫିଚର୍ସ ବିଷୟରେ ତ ସିନଫିନ୍ର ସୋଲାର ଏସି ପାୱାର କନଜମ୍ପସନ୍ ବହୁତ କମ୍ ହିଁ ହେଇଥାଏ। ସିନଫିନ୍ ଏସି ବିଏଲ୍ଡିସି ଟେକ୍ନୋଲୋଜିରେ ଆସେ, ତା ମାନେ ବ୍ରସଲେସ୍ ଡାଇରେକ୍ଟ କରେଣ୍ଟ। ଯଦି ଆମେ ରେଗୁଲାର ଏସିକୁ ଦେଖିବା ତ ଷ୍ଟାର୍ଟିଂ ଟର୍କ ଆପଣଙ୍କର 3000 ୱାଟ୍ରୁ 4000 ୱାଟ୍ ହେଇଥାଏ ଏବଂ ରନିଂ ପାୱାର 2000 ୱାଟ୍ ହେଇଥାଏ। କିନ୍ତୁ ସୋଲାର ଏସି ଷ୍ଟାର୍ଟିଂ ଟର୍କ 100 ୱାଟ୍ ନେଇଥାଏ, ରନିଂ ପାୱାର 800ରୁ 1200 ୱାଟ୍ ପର୍ଯ୍ୟନ୍ତ ନେଇଥାଏ। ରୁମ୍ କୁଲିଂ ହେଇସାରିଲା ପରେ ରନିଂ ଆମ୍ପିୟର 0.5 ଆମ୍ପିୟର ହେଇଯାଇଥାଏ। ଇନ୍ ୱାଟ୍ରେ ଯଦି ଦେଖିବା ତେବେ 115 ୱାଟ୍ ହେବ। ସିନଫିନ୍ ସୋଲାର ଏସି ନଏଜଲେସ୍ ହେଇଥାଏ। ଏଥିରେ କୌଣସି ଷ୍ଟାବିଲାଇଜର ରିକ୍ୱାର ରହେ ନାହିଁ, ଯାହାଫଳରେ କି ଆପଣଙ୍କୁ 5ରୁ 6 ହଜାର ଟଙ୍କା ସେଭ୍ ହେଇଯାଏ। ଓକେ ଦେନ୍, ଏବେ ଆମେ ଆଲୋଚନା କରିବା ସୋଲାର ଏସି ପାଇଁ କେଉଁ ଇନଭର୍ଟର ଆମକୁ ରିକ୍ୱାର ହେଇଥାଏ। ସିନଫିନ୍ ସୋଲାର ଏସି 2250 ଭିଏ ମେସିନ୍ରେ ବି ଆରାମରେ ରନ୍ କରିପାରିବ। ସୋଲାର ଇନଭର୍ଟର ଇନଷ୍ଟଲେସନ୍ କରି ସୋଲାର ଏସିକୁ ଆମେ ଡାଇରେକ୍ଟଲି ସୋଲାର ଦ୍ୱାରା ବି ଚଲେଇ ପାରିବା। ଦେନ୍ କଥା ହେବା ୱାରେଣ୍ଟି ବିଷୟରେ। ପ୍ରଡ଼କ୍ଟ ୱାରେଣ୍ଟି 5 ବର୍ଷ ରହୁଛି ଆଣ୍ଡ କମ୍ପ୍ରେସର ୱାରେଣ୍ଟି 10 ବର୍ଷ ରହୁଛି, ଯାହାକି ଆପଣଙ୍କ ହୋମ୍ ସର୍ଭିସ୍ ହିଁ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମତାମତ ଦିଅନ୍ତୁ। ଏଇ ସେ ବିଷୟରେ ଅଧିକା କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସେସବୁ ଆପଣଙ୍କୁ ସେୟାର କରିବି।